ସବୁଠୁ ବଡ଼ କଥା ହେଉଛି ମୁଁ ଯେଉଁ ଘରେ ରହିଲି ପେପର ପଢ଼ିଲି ସମୟଟା ବେଡ଼ରେ କଟିଲା ମୁଁ ସେଇଠୁ ଦେଖିଲି ଯେ ବହୁତ ଲୋକ ଅସହାୟ ଅଛନ୍ତି ତାଙ୍କୁ କିଛି ସହାୟତା ଦରକାର ପ୍ରଥମେ ପଇସା ଥିଲା ବାଣ୍ଟୁଥିଲି ତାପରେ ଆସ୍ତେ ଆସ୍ତେ ଲୋକଙ୍କ କଣ୍ଟାକ୍ଟ ଆସିଲି ଆଉ ଟିକେ ଅଧିକା କାମ ପାଇଁ ଦେଖିଲି ରାସ୍ତାରେ ଲଙ୍ଗଳା ହେଇକି ବୁଲୁଛନ୍ତି କପଡ଼ା ଦେଲି କି ଖାଇନି ଖାଇବାକୁ ଦେଲି କି ଖଣ୍ଡିଆ ହେଇଛି ତାକୁ ଟିକେ ଡ୍ରେସିଂ କଲି କେବେ ଗରିବ ଓ ଅସହାୟ କ୍ୟାନ୍ସର ରୋଗୀଙ୍କର ସେବା ହେଉ କିମ୍ବା ଅଚିହ୍ନା ଶବର ଅନ୍ତିମ ସଂସ୍କାର ହେଉ ସେ ସବୁଥିରେ ଆଗରେ ଥାନ୍ତି ଏବଂ ସମସ୍ତଙ୍କର ସେବା କରିବା ପାଇଁ ମଧ୍ୟ କେବେ ବି ସେ ତିଳେ ମାତ୍ର ବିଳମ୍ବ ମଧ୍ୟ କରିନଥାନ୍ତି ଏବଂ ସଦାବେଳେ ସେ ଅସହାୟ ରୋଗୀ ହେଉ କି ଗରିବ ଲୋକ ହୁଅନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗକୁ ଆସୁଛନ୍ତି ଏଥିପାଇଁ କେବଳ କଟକ ଜିଲ୍ଲା କିମ୍ବା ରାଜ୍ୟ ନୁହେଁ ବରଂ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପ୍ରଶଂସା କରାଯାଇଛି କିଛିଦିନ ପୂର୍ବରୁ ଆନ୍ତଃରାଷ୍ଟ୍ରୀୟ କ୍ରିକେଟର ମହମ୍ମଦ କ୍ୟାଫ୍ ମଧ୍ୟ ତାଙ୍କର ଏହି କାର୍ଯ୍ୟକୁ ନେଇକି ପ୍ରଶଂସା କରିଥିଲେ ଆଜି ମଧ୍ୟ ଭିଭିଏସ୍ ଲକ୍ଷ୍ମଣ ସେ ମଧ୍ୟ ପ୍ରଶଂସା କରିଛନ୍ତି ଅଭିମନ୍ୟୁ ଦାସଙ୍କୁ ଅଭିମନ୍ୟୁ ଦାସ ଯିଏକି କଟକର ଏକ ଜଣାଶୁଣା ଏକ ବିଶିଷ୍ଟ ସମାଜସେବୀ ଆଜି କେବଳ ଜିଲ୍ଲା ସ୍ତରରେ ନୁହେଁ ରାଜ୍ୟ ସ୍ତରରେ ନୁହେଁ ବରଂ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ନାଁ ମଧ୍ୟ ଉଠିଲାଣି ଏବଂ ପ୍ରଶଂସା ମଧ୍ୟ ହେଲାଣି ଆମ ସହିତ ଅଛନ୍ତି ଅଭିମନ୍ୟୁ ଦାସ ତାଙ୍କ ସହିତ ଆମେ ଦେଶକୁ ଆଲୋଚନା କରିବା ଯେହେତୁ ବର୍ତ୍ତମାନ ଅଭିମନ୍ୟୁ ଭାଇ ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ଅଭିନନ୍ଦନ ଆପଣଙ୍କୁ ଯେହେତୁ ଆପଣଙ୍କ ଯେଉଁ କାର୍ଯ୍ୟ ହେଉଛି ଯେଉଁ ସେବା ଆପଣ ଯୋଗାଉଛନ୍ତି ଯେଉଁ ସେବା କରୁଛନ୍ତି ଗରିବ ଅସହାୟ ଲୋକମାନଙ୍କର ଆପଣଙ୍କର ପ୍ରଶଂସା ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ହେଲାଣି ଆନ୍ତର୍ଜାତୀୟ କ୍ରିକେଟର ମହମ୍ମଦ କ୍ୟାଫ୍ଠୁ ଆରମ୍ଭ କରିକି ଭିଭିଏସ୍ ଲକ୍ଷ୍ମଣ ସମସ୍ତେ ଆପଣଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି କ'ଣ ରହିବେ ପ୍ରଥମ ପ୍ରତିକ୍ରିୟା ଯେହେତୁ ଆପଣଙ୍କର ଏହି କାର୍ଯ୍ୟ ଯେତେବେଳେ ଜାତୀୟ ସ୍ତରରେ ମଧ୍ୟ ଯେତେବେଳେ ଆପଣ ପ୍ରଶଂସା ଛାଡ଼ୁଛନ୍ତି ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ଶୁଣିଲି ଦେଖି ତ ନଥିଲି ଶୁଣିଲି ଯେ ଏମିତି ଲକ୍ଷ୍ମଣ କରିଛନ୍ତି କ୍ରିକେଟ୍ ପ୍ଲେୟାର ତା'ହେଲେ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ଏତେ ବଡ଼ ଇଣ୍ଟରନ୍ୟାସନାଲ ଜଣେ ଭଲ ପ୍ଲେୟାର ଭଲ ଲୋକ ଜଣେ ମୁଁ ଜାଣିଛି ତାଙ୍କୁ କ୍ରିକେଟ୍ ହିସାବରେ ସେ ଯେତେବେଳେ ପ୍ରଶଂସା କରିଛନ୍ତି ବହୁତ ଖୁସି ଲାଗିବ ଏବଂ ବହୁତ ଇଏ ବି ଫିଲ୍ ଲାଗୁଛି ଯେତେବେଳେ ଆପଣ ଏହି କାର୍ଯ୍ୟ ଆରମ୍ଭ କରିଥାନ୍ତି ଯେତେବେଳେ ଆପଣ ଗୋଟିଏ ପଟେ ଗୋଟିଏ ଟାଇମ୍ ଆପଣ ଘରେ ଯେଉଁ ବାଇଣ୍ଡିଂ କାମ ବୁକ୍ ବାଇଣ୍ଡିଂ କାମ କରନ୍ତି ଏ ଗୋଟିଏ ପଟେ କାମ ସାରିକି ପୁଣି ଆଉ ଗୋଟେ ପଟେ କାମ ଆପଣଙ୍କ ସେବା କାମ ଯେଉଁ ଥାଏ କି କ୍ୟାନ୍ସର ହସ୍ପିଟାଲ ଯିବା ରୋଗୀଙ୍କୁ ସେବା କରିବା କି ଅସହାୟ ଅଚିହ୍ନା ଶବ କି ଆସିଲେ ତାଙ୍କୁ ନେଇକି ସଂସ୍କାର ବା ଅନ୍ତିମ ସଂସ୍କାର ତାଙ୍କୁ ନେଇ କରିବା ଏସବୁ କାର୍ଯ୍ୟ ଯେତେବେଳେ ଆପଣ କରନ୍ତି କେବେ ମାନେ ଭାବୁଛନ୍ତି କି କେବେ ଆପଣ ଏମିତି ଜାତୀୟ ସ୍ତରରେ ଆପଣଙ୍କୁ ପ୍ରଶଂସା ମିଳିବ କିନ୍ତୁ ଜିଲ୍ଲା ସ୍ତରରେ ସମସ୍ତେ ଆପଣ ଚିହ୍ନିଛନ୍ତି ରାଜ୍ୟ ସ୍ତରରେ ମଧ୍ୟ ଆପଣଙ୍କ ପ୍ରଶଂସା ହେଉଛି ଜାତୀୟ ସ୍ତରରେ ବର୍ତ୍ତମାନ ଆପଣଙ୍କ ପ୍ରଶଂସା ହେଲାଣି କେବେ ଚିନ୍ତା କରିଥିଲେ ଏମିତି କି ପ୍ରଶଂସା କରିବେ ଆପଣଙ୍କ ଏହି କାର୍ଯ୍ୟକୁ ନେଇ ନାଇଁ ନାଇଁ କେବେ ବି ମୁଁ କେବେ ବି ତ ଚିନ୍ତା କରିନି ପ୍ରଥମେ ପ୍ରଥମେ ଯେତେବେଳେ ମୁଁ କରୁଥିଲି ଜିଲ୍ଲା ପ୍ରଶାସନ ଧନ୍ୟବାଦ ଟିକେ ଦେଲେ ଭାରି ଖୁସି ଲାଗୁଥିଲା କିନ୍ତୁ ଏତେ ବାଟ ଯିବି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଲୋକ ମାନେ ପ୍ରଶଂସା କରିବେ ଏଇଟା କେବେ ମୁଁ ଭାବିନଥିଲି ଏଇଟା ନିହାତି ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଯେହେତୁ ଆଜି ଲକ୍ଷ୍ମଣ ଯେତେବେଳେ ତାଙ୍କ ଟ୍ୱିଟ୍ କରିଛନ୍ତି ସେତେବେଳେ ଗୁଲେଖା କରୁଛନ୍ତି ଯେ ଆପଣ ବୟସ ମାତ୍ର 50 କିନ୍ତୁ ଏହାରି ଭିତରେ ଗୋଟିଏ ପଟେ ଆପଣଙ୍କର ବୁକ୍ ବାଇଣ୍ଡିଂ କାମ କରନ୍ତି ଅନ୍ୟପଟେ ରୋଗୀଙ୍କ ସେବା କରନ୍ତି ଅନ୍ତିମ ସଂସ୍କାର ମଧ୍ୟ କରିଥାନ୍ତି ତ ଏଭଳି ଯେତେବେଳେ ଲେଖିଲେ ଆପଣ ମଧ୍ୟ ଆମେ ଦର୍ଶକ ଯେହେତୁ ଆପଣଙ୍କ ବିଷୟ ସମସ୍ତେ ଜାଣିଛନ୍ତି କି ଆଉ ଥରେ ପୁଣି ଜାଣିବା ପାଇଁ ଚାହିଁବେ ଅଭିମନ୍ୟୁ ଦାସ ଗୋଟେ ବୁକ୍ ବାଇଣ୍ଡିଂ ଗୋଟେ ନିଜର ଯେଉଁଟାକି ପ୍ରଫେସନାଲ କାମ କିନ୍ତୁ ଏହାକୁ ଛାଡ଼ିକି ସେ ରୋଗୀ ସେବା କ୍ୟାନ୍ସର ରୋଗୀଙ୍କ ସେବା ଗରିବ ଅସହାୟ ଲୋକଙ୍କ ରୋଗୀଙ୍କର ବା ଯେଉଁମାନେ ତାଙ୍କର ଦେହାନ୍ତ ହୁଏ ପରଲୋକ ହୁଏ ତାଙ୍କୁ ଶବ ସତ୍କାର କରିବା ତାଙ୍କର ଅନ୍ତିମ ସଂସ୍କାର କରିବା ଏସବୁ କାର୍ଯ୍ୟ କରିବା ପାଇଁ କେଉଁଠୁ ଆପଣଙ୍କୁ ମାନେ କେମିତି ଆପଣଙ୍କୁ କି ଉତ୍ସାହ କଲା କି ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କଲା ନିଜେ ଅଟୋମେଟିକାଲି ଆପଣ ଆଗକୁ ଆସିଲେ ଏସବୁ କାମ କରିବା ପାଇଁ ନାଇଁ ପ୍ରଥମେ ତ ମୋର ଯେଉଁ ଲାଇଫରେ ଚେଞ୍ଜ ହେଇଥିଲା ଯେଉଁ ଆକ୍ସିଡେଣ୍ଟ ହେଲା 2002ର ଯେଉଁ ମୋ ଲିଗାମେଣ୍ଟ ଟେଣ୍ଡନ୍ କଟି ଯାଇଥିଲା ସେଇଟା ଗୋଟେ ଭଲ ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା ଭଗବାନଙ୍କ ଆଶୀର୍ବାଦ ମୁଁ ଭଲ ହେଲି ଏବଂ ସବୁଠୁ ଶ୍ରେଷ୍ଠ ଦେବୀ ଡକ୍ଟର ଶକ୍ତି ପ୍ରସାଦ ଯାହାକି ସିଏ ବି କରିଥିଲେ ବହୁତ ସମୟ ମୁଁ ବେଡ଼୍ରେ ପଡ଼ିଥିଲି ପ୍ରାୟ 1 ବର୍ଷ ପର୍ଯ୍ୟନ୍ତ ସେଇଠୁ କିଛି ଅଙ୍ଗ ଲିଗିବେଇଥିଲି ରୋଗୀଙ୍କ ବିଷୟରେ ରୋଗୀ ବିଷୟରେ ଶୁଣିଥିଲି ଏବଂ ଯେଉଁ ସବୁଠୁ ବଡ଼ କଥା ହେଉଛି ମୁଁ ଯେଉଁ ଘରେ ରହିଲି ପେପର ପଢ଼ିଲି ସମୟଟା ବେଡ଼୍ରେ କଟିଲା ମୁଁ ସେଇଠୁ ଦେଖିଲି ଯେ ବହୁତ ଲୋକ ଅସହାୟ ଅଛନ୍ତି ତାଙ୍କୁ କିଛି ସହାୟତା ଦରକାର ପ୍ରଥମେ ପଇସା ଥିଲା ବାଣ୍ଟୁଥିଲି ତାପରେ ଆସ୍ତେ ଆସ୍ତେ ଲୋକଙ୍କ କଣ୍ଟାକ୍ଟ ଆସିଲି ଆଉ ଟିକେ ଅଧିକା କାମ ପାଇଁ ଦେଖିଲି ରାସ୍ତାରେ ଲଙ୍ଗଳା ହେଇକି ବୁଲୁଛନ୍ତି କପଡ଼ା ଦେଲି କି ଖାଇନି ଖାଇବାକୁ ଦେଲି କି ଖଣ୍ଡିଆ ହେଇଛି ତାକୁ ଟିକେ ଡ୍ରେସିଂ କଲି ତା'ପରେ କିଏ କୌଣସି କାମର ସହଯୋଗ କେଉଁ କାମକୁ ମୋତେ ଡାକିଲେ ମୁଁ ସେତେବେଳେ ଆଉ ମନା କରୁନଥିଲି ମାଡ଼ି ଯାଉଥିଲି ଏବେ ଯେତେବେଳେ ଆପଣ ଦେଖିବେ ଯେତେବେଳେ ଆମେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଯାଉଛୁ ସେଠିକି ଯେଉଁ ଲୋକମାନେ ଆପଣଙ୍କ ଦ୍ୱାରା ସେବା ମଧ୍ୟ ପାଇପାରିଥାନ୍ତି ଆପଣ ଯେଉଁ ଅସହାୟ ଲୋକଙ୍କୁ ସେବା କରନ୍ତି ଏବେ ବି କିଛି ଲୋକ ତାଙ୍କଠୁ ଯୋଗାଯୋଗ କରିକି ଆସି ଖୋଜନ୍ତି ଅଭିମନ୍ୟୁ ଭାଇ କୁଟୁଛନ୍ତି ସେ ଆସିଲେ ଆମକୁ ସେବା କରିବେ ଯେତେବେଳେ ଏଭଳି ଭାବରେ ଲୋକ ଡାକରା ଦିଅନ୍ତି ଆପଣଙ୍କୁ କେମିତି ଲାଗେ ସେ ସମୟ ବହୁତ ଖୁସି ଲାଗେ ସବୁଠୁ ସେଇଟା ହେଉଛି ବଡ଼ ଆନନ୍ଦ ଯେ ମୁଁ ଲାଇଫରେ ସବୁବେଳେ ଭାବେ ମୋତେ ଯାହା ହଉ ଲୋକ ଦୁଃଖ ବେଳେ ଟିକେ ଖୋଜୁଛନ୍ତି ସେଇଟା ମୋ ପାଇଁ ସବୁଠୁ ବଡ଼ ଖୁସି ତ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବେ କିନ୍ତୁ ମୋ ଖୁସି ହେଉଛି ତାଙ୍କ ବିପଦରେ ଠିଆ ହେଇକି ଯେଉଁ ତାଙ୍କୁ ସେବା କଲେ ସେ ଯେଉଁ ଖୁସି ହୁଅନ୍ତି ଯେଉଁ ଅନୁଭବ କରନ୍ତି ଅଭି ଭାଇ ଆଇଲେ ଏଇଟା କରିବେ ଆଉ ଭାଇକି ଦେଖିଲେ ଯେଉଁ ଖୁସି ହୁଅନ୍ତି ସେଇଟା ମୁଁ ଭାବୁଛି ବହୁତ ବହୁତ ବଡ଼
ଆନନ୍ଦ। ଆଉ ଗୋଟେ କଥା ଯଦି ଆମେ କହିବା, ଯେଉଁ ଯେତେବେଳେ ଆପଣ ଅସହାୟ ଗରିବ ଲୋକଙ୍କର ଶବ ସତ୍କାର ଯେତେବେଳେ କରିଥାନ୍ତି, ଏଇ ଏଇ ଜିନିଷଟା କେମିତି ଆପଣଙ୍କ ମନକୁ ଆସିଲା କି ମୁଁ ଅଚିହ୍ନା ଲୋକ ଯେଉଁମାନଙ୍କର ଅସହାୟ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କ ପାଖରେ ମଧ୍ୟ କିଛି କଡ଼ବଳ ବା ଅର୍ଥ ନଥାଏ, ସେମାନେ ତାଙ୍କର ଅନ୍ତିମ ସଂସ୍କାର କରିବେ, ତ ଆପଣ ତାଙ୍କର ସବୁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରୁଛନ୍ତି, ତ ଏଇ ଜିନିଷଟା କେମିତି ଆସିଲା ଆପଣଙ୍କ ମନକୁ? ଆକ୍ଚୁଆଲି ପ୍ରଥମେ ମୁଁ ଗୋଟେ କେସ୍ କରିଥିଲି ସାହିରେ, ଆମର ଗୋଟେ ଅସହାୟ ଶବ ଥିଲା, କେହି ନଥିଲେ, ମାଆଟି ପୁଅ ମରିଯାଇଥିଲେ କରିଥିଲି। ସେଇଠୁ ଆସ୍ତେ ଆସ୍ତେ କରିବା ଭିତରେ ମେଡ଼ିକାଲ ଭିତରେ ଖବର ପାଇଲି ଏ ଜାଗାରେ ଅଛି, ତାକୁ ଆମେ କଲୁ। କରୁ କରୁ ଯେତେବେଳେ ଲୋକଲୋଚନକୁ ଆସିଲା, ଇଭିନ୍ ପୋଲିସ ପ୍ରଶାସନ ବି ଜାଣିଲେ ଯେ ଅଭିନ କରୁଛି, ଇଭିନ୍ ଆମେ ପ୍ରଥମେ ସବୁ ରିକ୍ସା ଟ୍ରଲିରେ ବି ନେଇକି କରୁଥିଲୁ, ଏକାଥରେ ନେଇଯିବୁ ତିନି ଚାରିଟି, ଆମେ ସେଇ ସମୟରେ ଏକାଠି ନେଇ କରୁଥିଲୁ। ସେଇ ହିସାବରେ ଜାଣିଲା ପରେ ଲୋକ ଜାଣିଲେ ଯେଉଁଠି ୱାର୍ଡ଼ରେ କିଏ ମରିଛି, ଦିଦି ଡାକିବେ, ଅଭିରେଗଡ଼ ଗରିବ ଲୋକ ଅଛି। କଲୁ, ମୋ ପାଖରେ ଆଗରୁ ପଇସା ଥିଲା, ଏବେ ପଇସା ନାହିଁ, କିନ୍ତୁ କିଛି ବାଧ୍ୟନ ବ୍ୟକ୍ତି ଅଛନ୍ତି, ଯାହାଥରା ମୁଁ କହିଲେ ସେମାନେ କାଠ ପଇସା ଆରେଞ୍ଜ କରିଦିଅନ୍ତି, କି ହସ୍ପିଟାଲ ଥ୍ରୁ ବି ମୁଁ ଆଣେ, ଏମିତି କିଛି ଆରେଞ୍ଜ କରିକି ସବୁ କରେ। କିନ୍ତୁ ଲକ୍ଷ୍ୟ ରହିଲା ଲୋକଙ୍କ ସେବା କରିବା, ଅର୍ଥ ମୋତେ ଅଭାବ ହୁଏନି, ତାଙ୍କ ପାଖରେ ନାହିଁ, ମୋ ପାଖରେ ନାହିଁ, ଯାହା ହେଲେ ବି ଯେଉଁଠି ଆରେଞ୍ଜ କରିକି ଆମେ କରିଦେବୁ। ଆପଣଙ୍କୁ ଯେତେବେଳେ ଆପଣ ଏସବୁ କାର୍ଯ୍ୟ କଲା ପରେ, ଯେତେବେଳେ ଆପଣଙ୍କର ପ୍ରଶଂସା ଆପଣଙ୍କୁ ଯେତେବେଳେ ଆପଣଙ୍କର କରାଯାଉଛି, କେବଳ ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଜାତୀୟ ସ୍ତରରେ ଆପଣ ପ୍ରଶଂସା ମଧ୍ୟ ବର୍ତ୍ତମାନ ପାଉଛନ୍ତି, ଏହା କେତେ ଆପଣଙ୍କୁ ପ୍ରେରଣା ଯୋଗାଇବା ଆଗକୁ ଯେତେ ବଢ଼ିବା ପାଇଁ, ଆଗକୁ କାମ କରିବା ପାଇଁ? ପ୍ରେରଣା ତ ବହୁତ ଯୋଗାଉଛି, ଖୁସି ଲାଗୁଛି। ସବୁଠୁ ମୋତେ ବେଶୀ ପ୍ରେରଣା ଲାଗୁଛି କି ଆମେ ଆଗରୁ କରୁଥିଲୁ ସେବା, କିନ୍ତୁ ଏବେ କଟକରେ ବହୁତ ସଂଗଠନମାନେ ଅଛନ୍ତି, କିଛି ଅର୍ଗାନାଇଜେସନ୍, ଯେଉଁଟାକି ଆଗରୁ ଶବ କହିଲେ ମୁଁ ମୋତେ ଅଭିମାନ ଭାଇକି ଖୋଜୁଥିଲେ, କିନ୍ତୁ ଅବିକା ମୁଁ ସେଇ କାମକୁ କିଛି ପିଲାଙ୍କ ଥ୍ରୁରୁ ବହୁତ କାମ କଲେଣି। ପ୍ଲସ୍ ସବୁଠୁ ବଡ଼ କଥା, କ୍ୟାନ୍ସର ହସ୍ପିଟାଲ କେହି ଯାଉନଥିଲେ, ମୁଁ ଏକା ଯାଉଥିଲି ଆଗରୁ, କିନ୍ତୁ ଅବିକା ବହୁତ ସଂଗଠନ ପିଲା କଟକର ସାମାଜିକ ସଂଗଠନ ଯାଇ ହସ୍ପିଟାଲ ସବୁ ବ୍ଲଡ୍ ଆରେଞ୍ଜ କରୁଛନ୍ତି, କିଛି ଲୋକକୁ ସାହାଯ୍ୟ କରୁଛନ୍ତି। ସେଇଟା ମୋ ପାଇଁ ଗୋଟେ ବଡ଼ ପ୍ରେରଣା କି ମୋଠୁ କିଛି ଶିଖି କିଛି ପିଲା କିଛି ସଂଗଠନ ଆସିକି ହସ୍ପିଟାଲରେ ଯୋଗ ଦେବା, ହସ୍ପିଟାଲ ଖାଦ୍ୟ ଦେବା, ହସ୍ପିଟାଲରେ ରୋଗୀଙ୍କ ସେବା କରିବା, ବ୍ଲଡ୍ ଦେବା, ତା ସହିତ ଯେ ଡେଥ୍ ହେଲେ ମୁଁ ଖବର ଦେଲେ ସେମାନେ ଆଣି ନିଜେ ସଂସ୍କାର କରିବା, ସେଇଟା ମୁଁ ଭାବୁଛି ମୋ ଲାଇଫ୍ରେ ଗୋଟେ ବଡ଼ ଆନନ୍ଦ ଲାଗୁଛି, ଯେଉଁଟାକି ମୋତେ ମୋ ଦେଖିକି କିଛି ପିଲା ଇଏ ହେଉଛନ୍ତି, ସେଇଟା ମୋ ପାଇଁ ଗୋଟେ ବଡ଼ ପ୍ରେରଣା। ଆପଣ ଏସବୁ କାର୍ଯ୍ୟ କରନ୍ତି, ଘରେ ଆପଣଙ୍କୁ କେମିତି ସପୋର୍ଟ ମିଳେ, ଯେହେତୁ ଆପଣଙ୍କ ପରିବାର ମଧ୍ୟ ଅଛି, ଆପଣ ଗୋଟିଏ ପଟେ କାମ କରୁଛନ୍ତି, ଘର ପରିବାର ସଂସାର ମଧ୍ୟ ଆପଣଙ୍କର ରହିଛି, ତ ଏଭଳି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଘର ତରଫରୁ କେମିତି ସପୋର୍ଟ ମିଳେ, ଫ୍ୟାମିଲିକୁ ଆପଣ କେମିତି ସପୋର୍ଟ କରନ୍ତି? ପ୍ରଥମେ ତ ଘରକୁ ମିସେସ୍କୁ ଧନ୍ୟବାଦ ଦେବି, ପୁଅକୁ ଦେବି, କିନ୍ତୁ ତାଙ୍କ ସପୋର୍ଟ ନହେଲେ ମୁଁ ଏତେ ବାଟେ ଯାଇନଥାନ୍ତି। କିନ୍ତୁ ଯେତେବେଳେ ଅତ୍ୟଧିକ ହୋଇଯାଉଛି ସେ ସମୟରେ ଗୋଟେ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ ଆସୁଛି, ଯେଉଁଟାକି ବହୁତ କଷ୍ଟଦାୟକ, ହେଲେ ବି ଯେହେତୁ ଆମେ ପଶିଛୁ କାମ, ଲୋକଙ୍କ କାମ କରି ଆମେ କରିବାକୁ ବାଧ୍ୟ ନୁହେଁ, କିନ୍ତୁ ମନେ ଆମେ ରହିପାରିବୁନି, କାହିଁକିନା କୌଣସି କୌଣସି ଖବର ଆସିଲେ ମିଛ ହଉ ସତ ଘରେ କହିକି ଯିବାକୁ ପଡ଼ିବ, କେଉଁଠି ଧରା ପଡ଼ିଲେ ଗାଳି ହୁଏ, କେଉଁଠି ନହେଲେ ମାନେ ଯାଏ। ଆଗାମୀ ସମୟରେ କ'ଣ ଲକ୍ଷ୍ୟ ରଖିଛନ୍ତି, ଯେହେତୁ ଏଇ ଯେଉଁ ସେବା କାର୍ଯ୍ୟ ଆପଣଙ୍କର ରହିଛି, ଆଗାମୀ ସମୟରେ କେମିତି ଆଗକୁ ନେଇକି ଯିବେ? ସେବା କରିଛନ୍ତି ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଥିବ, ମୋର ଗୋଟିଏ ଏମ୍ ରହିଛି, ଯେତେ ପ୍ରଶଂସା ମୋତେ ମିଳୁ କି ନ ମିଳୁ, କେଉଁ ଜାତୀୟ ସ୍ତର ହଉ କି ଇଣ୍ଟରନ୍ୟାସନାଲ ହଉ, ଯାହା ମିଳୁ ସେ ତ ଗୋଟେ ବଡ଼ ମୋ ପାଇଁ, କିନ୍ତୁ ଯେମିତି ଆଗରୁ ଥିଲି ସେମିତି ମୁଁ ରହିବି, ଆଗକୁ ବି ମଧ୍ୟ ରହିବି, ମଲା ପର୍ଯ୍ୟନ୍ତ ରହିବି, ଯେପର୍ଯ୍ୟନ୍ତ ଭଗବାନ ମୋ ହାତ ଗୋଡ଼ ସେହି ସଲାମତ ରଖିଥିବେ, ସେ ପର୍ଯ୍ୟନ୍ତ ଲୋକଙ୍କର ସବୁ ଏମିତି କରିଚାଲିଥିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ କଟକର ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ, ଯାହାକି ସେ ଅନେକ ଆମଠୁ ମଧ୍ୟ ଯେତେବେଳେ ଆମେ ପ୍ରତିକ୍ରିୟା ନେଲୁ, ସେ ଅନେକ କଥା ମଧ୍ୟ କହିଲେ, ଯେ ତାଙ୍କର ଯେଉଁ ସେବା କାମ ତାଙ୍କର ରହିଛି, ସେ ସେବା କାର୍ଯ୍ୟକୁ କେଉଁଠି ନା କେଉଁଠି ଅନ୍ୟ ଯୁବଗୋଷ୍ଠୀମାନଙ୍କୁ ପ୍ରେରଣା ମଧ୍ୟ ଯୋଗାଉଛି, ଆଗକୁ ମଧ୍ୟ ଯୁବଗୋଷ୍ଠୀ ମଧ୍ୟ ଆସୁଛନ୍ତି, ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ତାଙ୍କ ରାସ୍ତାରେ ମଧ୍ୟ ଅନେକ ଲୋକ ମଧ୍ୟ ଚାଲିଲେଣି। ନିହାତି ଭାବରେ ଏଇଟା ସବୁଠୁ ବଡ଼ ସମାଜ ପାଇଁ ସବୁଠୁ ଭଲ କଥା, ଭଲ କାମ, ଏବଂ ନିହାତି ଭାବରେ ଏଇଟା ପ୍ରଶଂସା ଯୋଗ୍ୟ କାର୍ଯ୍ୟ ବୋଲି, ଯାହାକି ସବୁଆଡ଼େ ବର୍ତ୍ତମାନ ସବୁ ମାହୋଲରେ ମଧ୍ୟ ସେହି ପ୍ରଶଂସା ବର୍ତ୍ତମାନ ତାଙ୍କର କରାଯାଉଛି, ଏବଂ ସବୁବେଳେ ମଧ୍ୟ ତାଙ୍କର ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।